ଆସିଲେ ବସିଲେ ଭାଙ୍ଗିଲେ ଆଉ କଚାଡ଼ିଲେ ପଦାରେ ପଡ଼ିଲା କଂଗ୍ରେସର ଚାଷୀ ପ୍ରୀତିର ଅସଲ ଚିତ୍ର। ବନ୍ଦ ବେଳେ କଂଗ୍ରେସର ଦାଦାଗିରି, ପୁଣି ଚର୍ଚ୍ଚାରେ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏ ଦୃଶ୍ୟ ହେଉଛି ଗତ 8 ତାରିଖର, ଯେଉଁଦିନ କି ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଆଉ କଂଗ୍ରେସ ମଧ୍ୟ ଚାଷୀଙ୍କ ସମର୍ଥନରେ ବାହାରିଥିଲା। ଆଉ ସମର୍ଥନ ନାଁରେ କଂଗ୍ରେସର କର୍ମୀଙ୍କ ଆରମ୍ଭ ହୋଇଯାଇଥିଲା ଦାଦାଗିରି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର। ଶାନ୍ତିପୂର୍ଣ୍ଣ ଭାବେ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ କଂଗ୍ରେସ କିଭଳି ମିଛି ମିଛିକା ସମର୍ଥନ ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଛି ଦେଖନ୍ତୁ। ଆଉ ସବୁ ଦେଖି ଚୁପ୍ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜା। ଖାଲି ସେତିକି ନୁହେଁ, ସାଲୁଜାଙ୍କ ଉପସ୍ଥିତିରେ ଏବଂ ତାଙ୍କ ଇଙ୍ଗିତରେ କଂଗ୍ରେସ କର୍ମୀମାନେ ଏଭଳି ଆତଙ୍କରାଜ ଚଳାଇଥିବାର ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନିନ୍ଦା କରିଛି ବିଜେପି। ଆଉ କଂଗ୍ରେସର ଚାଷୀଙ୍କ ପ୍ରତି ଥିବା ନକଲି ପ୍ରେମ ପଦାରେ ପଡ଼ିଛି ବୋଲି କହି ବର୍ଷିଛନ୍ତି ବିଜେପି ନେତା ଅନନ୍ତ ଦାସ। ଗୋଟେ ଚାଷୀ ପରିବାର ଆସିଥିବା ଗୋଟେ ଲୋକକେ ଏତେ କଷ୍ଟ ତାର ଚାଷର କରିକିରି ବିକୁଥିବା ଆର୍ ଦୁଇ ପଇସା ତାର ପେଟ ପୋଷୁଥିବା ତାର ପରିବାରକେ ପୋଷୁଥିବା ଲୋକକେ ଯେପରି ଭାବେ କଂଗ୍ରେସ ଦଳ ତାର ଗୁଣ୍ଡାମାନେ ରାଜରାସ୍ତାରେ ଏମ୍ଏଲ୍ଏଙ୍କର ଉପସ୍ଥିତିରେ ଏମ୍ଏଲ୍ଏଙ୍କର ଇସାରାରେ ଯେପରି ଭାବେ ତାର ସବୁ ଫିଙ୍ଗାଫିଙ୍ଗି କରୁଥିଲେ ସେଟା ଦେଖିକିରି କଂଗ୍ରେସ ଦଳର ନକଲି ଯେଉଁ ଚାଷୀମାନଙ୍କର ପ୍ରତି ଯେଉଁ ପ୍ରେମ ଅଛେ ସେ ନକଲି ପ୍ରେମଟା ହିଁ ସେଠାନେ ଦେଖାଯାଉଥିଲା। ଏଇଟା କେବଳ ନକଲି ପ୍ରେମ ହିଁ କୁହାଯିବ ଚାଷୀମାନଙ୍କର ପ୍ରତି, କେବେ ବି ତାଙ୍କର ଦରଦ ନଥିଲା କି ଦରଦ ନାହିଁ। ମୁଁ ଦୁଃଖ ଲାଗୁଛି ସେ ଭିଡ଼ିଓ ଦେଖିଲେ ଯେ ଗୋଟେ ଦୀର୍ଘଦିନ ଶାସନ କରିଥିବା ଗୋଟେ ଦଳ ଭାରତବର୍ଷକୁ ତା'ର ଲୋକମାନେ ଯେପରି ଭାବରେ ଗୋଟେ ଗରିବ ଲୋକର ତାର ଘରକୁ ଉଜାଡ଼ୁଛନ୍ତି, ତାର ଦୋକାନକୁ ଉଜାଡ଼ୁଛନ୍ତି, ତା ଅତ୍ୟନ୍ତ ନିନ୍ଦନୀୟ। ଚାଷୀଙ୍କ ପାଇଁ ବନ୍ଦ ପାଳନ ହେଲେ ହତାଦର ହେଲେ ଚାଷୀ। ବିଧାୟକ ସାଲୁଜାଙ୍କ ଉପସ୍ଥିତିରେ କଂଗ୍ରେସର କର୍ମୀମାନେ ଜଣେ ନିରୀହ ଦୋକାନୀଙ୍କ ଜିନିଷକୁ ଏପରି ଫିଙ୍ଗିବାର ଭିଡ଼ିଓ ଭାଇରାଲ ହେବା ପରେ ଚାଷୀଙ୍କ ହିତ ପାଇଁ ଲଢ଼େଇ କରୁଥିବା କଂଗ୍ରେସର ଏପରି କାର୍ଯ୍ୟକଳାପ କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।